ଆଜି 49 ବର୍ଷରେ ପାଦ ଥାପିଲେ ବିଶ୍ୱ ସୁନ୍ଦରୀ ଐଶ୍ୱର୍ଯ୍ୟା ରାୟ। ବଲିଉଡ୍ର ସବୁଠାରୁ ସୁନ୍ଦରୀ ଅଭିନେତ୍ରୀ ହେଉଛନ୍ତି ଐଶ୍ୱର୍ଯ୍ୟା ରାୟ। ଅଭିନୟର ଯାଦୁ କଥା କୁହନ୍ତୁ କି ତାଙ୍କର ଆକର୍ଷଣୀୟ ଆଖି, ସବୁଥିରେ ସେ ଦର୍ଶକଙ୍କୁ ନିଜ ପ୍ରେମରେ ପଡ଼ିବାକୁ ବାଧ୍ୟ କରିଛନ୍ତି। ଅନେକ ଚଳଚ୍ଚିତ୍ରରେ ଅଭିନୟ କରି ସେ ଦର୍ଶକଙ୍କ ପ୍ରଶଂସାର ପାତ୍ର ପାଲଟିଛନ୍ତି। କେତେବେଳେ ସେ ଦେବଦାସରେ ପାର ହୋଇ ଦେବକୁ ପାଗଳ କରୁଥିଲେ, ତ ଆଉ କେବେ କେବେ ମହବତରେ ରାଜକୁ ନିଜ ପ୍ରେମରେ ବାନ୍ଧି ରଖିଥିଲେ। ସେହିପରି ତାଙ୍କର ଦିଲ୍ ଦେ ଚୁକେ ସନମ, ତାଲ, ମେଲା, ଯୋଧା ଆକବର ସବୁଥିରେ ସେ ନିଜର ଅଭିନୟର ଯାଦୁ ପାଇଁ ଦର୍ଶକଙ୍କର ପ୍ରିୟ ଅଭିନେତ୍ରୀର ଆଖ୍ୟା ପାଇଛନ୍ତି। କ୍ୟାନ୍ସ ରେଡ୍ କାର୍ପେଟ୍ରେ ନିଜର ଗ୍ଲାମରିୟସ୍ ଲୁକ୍ ପାଇଁ ସେ ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟନ୍ତି। ଏହି ନୀଳନୟନା 1994 ମସିହାରେ ବିଶ୍ୱ ସୁନ୍ଦରୀର ଟାଇଟଲ୍ ଜିତିଥିଲେ। ଏହାପରେ ଫିଲ୍ମ ଜଗତରେ ନିଜ ଅଭିନୟ 1997 ମସିହାରୁ ଆରମ୍ଭ କରିଥିଲେ। ଏହାପରେ ତାଙ୍କୁ ଆଉ ପଛକୁ ଚାହିଁବାର ସୁଯୋଗ ମିଳିନଥିଲା। ଗୋଟିଏ ପରେ ଗୋଟିଏ ଫିଲ୍ମ କରି ସେ ସଫଳତା ସାଉଁଟିଥିଲେ। ଏହାପରେ ବଲିଉଡ୍ର ହିରୋ ଅଭିଷେକ ବଚ୍ଚନଙ୍କ ପ୍ରେମରେ ପଡ଼ିଥିଲେ ଐଶ୍ୱର୍ଯ୍ୟା ରାୟ। 1999 ଉଭୟଙ୍କ ପ୍ରଥମ ଫିଲ୍ମ ଥିଲା ଢାଇ ଅକ୍ଷର ପ୍ରେମ କି, ଯେଉଁଥିରେ ପରସ୍ପରକୁ ଭେଟିଥିଲେ ଆଉ ପଡ଼ିଥିଲେ ଉଭୟଙ୍କ ପ୍ରେମରେ। ଆଉ 2007 ମସିହାରେ ଅଭିଷେକକୁ ବିବାହ କରିଥିଲେ ଐଶ୍ୱର୍ଯ୍ୟା। ତେବେ ବିବାହ ସମୟରେ ଉଭୟଙ୍କୁ ନେଇ ଅନେକ ବିବାଦ ଲାଗି ରହିଥିଲା। କେହି କେହି କହିଥିଲେ ଐଶ୍ୱର୍ଯ୍ୟା ଅଭିଷେକକୁ ବିବାହ କରିବା ପୂର୍ବରୁ ଏକ ବୃକ୍ଷକୁ ବିବାହ କରିଥିଲେ ନିଜ ରିଷ୍ଟ ଖଣ୍ଡନ ପାଇଁ। ପରେ ଏକ ଜାତୀୟ ଗଣମାଧ୍ୟମରେ ଇଣ୍ଟରଭ୍ୟୁ ଦେବା ସମୟରେ ଐଶ୍ୱର୍ଯ୍ୟା କହିଥିଲେ, ହଁ, ଏମିତି ଗୁଜବ ଆସିଥିଲା। ତେବେ ବିବାହକୁ ନେଇ ଗଣମାଧ୍ୟମରେ ଅନେକ କିଛି ବିବାଦୀୟ ମନ୍ତବ୍ୟ ଆସିବ ବୋଲି ମୁଁ ଜାଣିଥିଲି, ହେଲେ ଏପରି ଆସିବ ବୋଲି ଜାଣିନଥିଲି। ଏସବୁ ଏକଦମ ମିଛ କଥା ଏବଂ ଏସବୁ କେବଳ ଗୁଜବ ଅଟେ। ସେ ଯାହା ବି ହେଉ, ବଲିଉଡ୍ର ଏହି ବିଶ୍ୱ ସୁନ୍ଦରୀ ଅଭିନେତ୍ରୀ ନିଜର ଅଭିନୟ ଆଉ ଗ୍ଲାମରିୟସ୍ ଲୁକ୍ ପାଇଁ ଦର୍ଶକଙ୍କ ହୃଦୟରେ ଆଜି ବି ରାଜ କରୁଛନ୍ତି। ତେବେ ଐଶ୍ୱର୍ଯ୍ୟାଙ୍କର ଜନ୍ମଦିନ ପାଇଁ ଆଜି ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।